ହାଇକୋର୍ଟରେ ଝାରସୁଗୁଡ଼ା ସୋଡ଼ାମାଲ ଜମି କେଳେଙ୍କାରୀ ଘଟଣା। ଓଡ଼ୁଆରେ ଜିଲ୍ଲା ପ୍ରଶାସନ ତହସିଲଦାର ଆରଆଇ ଚାପ ପକାଇ ପୁଅର କମ୍ପାନୀ ନାଁରେ ଜମି କରାଇ ନେଇଛନ୍ତି ନବ। ପ୍ରଶାସନକୁ ହାତେଇ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ନବଙ୍କ ପ୍ରେସରରେ ଆରଆଇ ଦେଇଛନ୍ତି ଭୁଲ ତଥ୍ୟ। ବିଧାନସଭାରେ ବି ଉଠିଲା ଜଙ୍ଗଲ ଜମି ପ୍ରସଙ୍ଗ। ନଜର ପକାନ୍ତୁ ଝାରସୁଗୁଡ଼ା କୋଲାବିରା ତହସିଲର ଏହି ସୋଡ଼ାମାଲ ଅଞ୍ଚଳ ଉପରେ। ଯୁଆଡ଼େ ଦେଖିଲେ ବଡ଼ ବଡ଼ ଗଛ ଆଉ ଘଞ୍ଚ ଜଙ୍ଗଲ। କିନ୍ତୁ ଜାନୁଆରୀ 2020ରେ ରାଜସ୍ୱ ନିରୀକ୍ଷକ ଦେଇଥିବା ଏହି ରିପୋର୍ଟକୁ ଦେଖନ୍ତୁ। ଏଥିରେ କୁହାଯାଇଛି ଏ ଅଞ୍ଚଳରେ କୌଣସି ବଡ଼ ଗଛ ନାହିଁ, କେବଳ କୁଦା ଅଛି। ଖାଲି ସେତିକି ନୁହେଁ, ନବଦାସଙ୍କ ପୁଅ ବିଶାଲ ଦାସ ଜମି ପାଇଁ ଆବେଦନ କରିବା ଆଗରୁ 26 ଜୁଲାଇ 2019ରେ ସେତେବେଳର ଜିଲ୍ଲାପାଳ 8 ଏକର ଜମି ଲିଡ଼୍କୁ ମଞ୍ଜୁରି ଦେଇଥିଲେ। ପୁଅ ପାଇଁ ନବଦାସ ଏ ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ ହୋଇଛି। ମାମଲା ଯାଇ ପହଞ୍ଚିଛି ହାଇକୋର୍ଟରେ। ରେଙ୍ଗାଲପାଲି ଗାଁର ନ୍ୟୁ ଲାଇଟ୍ ଯୁବକ ସଂଘ ବେଆଇନ ଜମି ହସ୍ତାନ୍ତର ନେଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଏପଟେ 26 ତାରିଖରେ ହେବ ମାମଲାର ଶୁଣାଣି। ଆଉ ଏତିକି ମାନେ ଆମର ଗାଁ ବେଳେ ଚଲୁଛୁ ଗାଈ ଦାମ୍ବୁର, ଆମର ଚରାବା ଲାଗି ଜାଗା ବି ଆମେ ନ ହେତିକି ତେନ। ଯଦି ଇଟାକେ ଯଦି ନବଦାସ ଯଦି ଫାସ୍ କରିକି ନେଇଯିବେ ହେଲେ ଆଜ୍ଞା ଆଗାମୀ ଦିନରେ ଆମେ ଆନ୍ଦୋଳନକେ ଉତରାବାଟା ବାଧ୍ୟ। ଆଜ୍ଞା ଦେଖୁନ୍, ଆମର ସ୍ଥାନୀୟ ବିଧାୟକ ଯିଏ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ତାଙ୍କର ଚାପରେ ତଲ ନ ଉପରେ ଯେତିକି ସରକାରୀ କର୍ମଚାରୀ ଅଛନ୍ ସମସ୍ତେ ବନ୍ଧା ହେଇକିରି ପଡ଼ିଯାଇଛନ୍। ତ ଆମର ଆଶା ଅଛେ ଯେନ୍ ଆମେ ଫାଇଲ୍ କରିଛୁଁ ହାଇକୋର୍ଟରେ ଯେନ୍ କେସ୍ ଫାଇଲ୍, ଆଗାମୀ ଦିନକେ ଆମେ ଆମେ ଇଠି ସକ୍ସେସ୍ ହେମୁ, ଆମକୁ ନ୍ୟାୟ ଦେବେ, ଇ ଆଶା ଆମର ଅଛେ। ଆମେ ମାନେ ଜାଣିନେ ଆଜ୍ଞା, ଆମର ପୂର୍ବପୁରୁଷା ପାଠ ପାଠ ହେଇଗଲା, ସେ ଜାଗାରେ ପାଠ ପାଠ ହେଇଗଲା, ଆମେ ଜାଣିନି। କିନ୍ତୁ ଆମର ନ୍ୟୁ ଲାଇଟ୍ ଯୁବକ ସମସ୍ତେ ଗଛ ଯୋଗାଇଥିଲୁ, ବହୁତ ଟଙ୍କା ବି ଖର୍ଚ୍ଚା କରିଛୁଁ, ଆଉ ସେନେ ଆମେ ଯୋଗୁଥିଲୁ ବି କଲେ, ଆଉ ସେ ଜାଗାଟା ଆମେ ସବୁ ରକ୍ଷଣାବେକ୍ଷଣ କରି ଆସିଛୁଁ। କିନ୍ତୁ ଏବେ ସେ ଆସିକିରି ଗୋଟେ ନେତା ସେ କେବେ କେବେ ଏଇଟା ତା ନାଁରେ କରି ପକେଇଛେ, ଆଉ ତାର ପଦକ୍ଷେପ ନେବା ଲାଗି ଆମେ ହାଇକୋର୍ଟର ଆଶ୍ରୟ ନେଇଛୁଁ। ଆଉ ଏଇଟା ଆମେ ବାରମ୍ବାର ନେଉଥିମୁ ନୁ ଆଜ୍ଞା, ଯବ ତକ ଆମର ଜୀବନ ଥିବା ଆମେ କେହି ନି ଛାଡ଼ୁ। ସେପଟେ ପ୍ରସଙ୍ଗ ଉଠିଛି ବିଧାନସଭାରେ। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। କେଉଁ ଆଧାରରେ ଆଦିବାସୀଙ୍କ ଜଙ୍ଗଲ ଜମିକୁ ନବଦାସଙ୍କ ପୁଅକୁ ଟେକି ଦିଆଗଲା, ସେ ନେଇ ଉଠାଇଛନ୍ତି ପ୍ରଶ୍ନ। ସୋଡ଼ାମାଲ କହିକିରି ଗାଁ ଅଛି, ସେଠି ଏକଡ଼ ଏକଡ଼ 8 ଏକଡ଼ ଯିଏକି ବିଧାୟକ ଅଛନ୍ତି ଏବଂ ସେ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପୁଅ ନାଁରେ ବିଶାଲ ଦାସ କହିକି ତାଙ୍କ ନାଁରେ 8 ଏକଡ଼ ଜମି, ସେଟା କେଉଁ ଆଧାରରେ ତାକୁ ସରକାର ଦେଇଛନ୍ତି କିମ୍ବା କଲେକ୍ଟର ଦେଲେ ନା କେଉଁ ତହସିଲଦାର ଦେଇଛନ୍ତି, ତାକୁ ମୁଁ ଜାଣିବାକୁ ଚାହେଁ। ଝାରସୁଗୁଡ଼ା ସୋଡ଼ାମାଲ ଜମିକୁ ନେଇ ବିବାଦରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବଦାସ। ଏବେ ବଡ଼ ପ୍ରଶ୍ନ, 8 ଏକର ଜମି ଫେରାଇବେ କି ନବଦାସଙ୍କ ପୁଅ ବିଶାଲ ଦାସ? ଗୁରୁବାର ହାଇକୋର୍ଟରେ ହେବ ଶୁଣାଣି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।